ବୋଲି ମିଳୁନି ବୋହୁ ବାହା ହୋଇ ପାରୁନାହାନ୍ତି ଡିଆଙ୍ଗାର ପୁଅ। ଡଙ୍ଗାରେ ବନ୍ଧା ଗାଁର ବିକାଶ 76 ବର୍ଷ ପରେ ବି ଗାଁକୁ ନାହିଁ କୋଲ। କେବେ ବଦଳିବ ଡିଆଗାଁର ଭାଗ୍ୟ? ପୂର୍ବ ସରକାରଙ୍କ ପ୍ରତିଶ୍ରୁତି ବନାମ ପ୍ରତାରଣା। ଭୋଟ ପରେ ଭୋଟ ନେଲେ ଲୋକଙ୍କୁ ଠକିଦେଲେ ପ୍ରତାପ ଦେବ। 24 ବର୍ଷର ସ୍ଥିର ସରକାର ଥିବା ସମୟରେ ବଦଳି ପାରିନି ଗଙ୍ଗାଧର ପ୍ରସାଦ ଡିଆଗାଁର ଭାଗ୍ୟ। ଏ ହେଉଛି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ତ୍ରିଲୋକପୁର ପଞ୍ଚାୟତ ଅଧୀନ ଡିଆଗାଁ। ଗାଁର ଏପଟେ ଭରା ନଈ, ସେପଟେ କୁମ୍ଭୀରର ଭୟ। ଭରା ନଈରେ ଲାଗିଛି ଜୀବନବାଜି। ଗାଁ ଯେଉଁଠି ବସବାସ କରନ୍ତି ସେ 70ରୁ ଊର୍ଦ୍ଧ୍ବ ପରିବାର। ଏମାନଙ୍କ ପାଇଁ ଯାତାୟାତର ମାଧ୍ୟମ ହେଉଛି ଡଙ୍ଗା। ଚାରିପଟେ ରହିଛି ଖରସ୍ରୋତା ନଦୀ, ମଝିରେ ଗାଁ। ମାତ୍ର ଗାଁକୁ ଆଜି ପର୍ଯ୍ୟନ୍ତ ନା ରାସ୍ତା ହୋଇପାରିଛି ନା ହୋଇପାରିଛି ବ୍ରିଜ। ଲୋକେ ବାଧ୍ୟ ହୋଇ ଡଙ୍ଗା ଭରସାରେ ଦିନ କାଟୁଛନ୍ତି। ବିଜେଡି ପିରିୟଡରେ 112 କହି ଦେଖିଲା ବେଳକୁ ପୋଲ ନାହିଁ ନା କିଛି ନାହିଁ। ଆମେ ବାରମ୍ବାର ଯାଇ ମନ୍ତ୍ରୀ ପାଖରେ ପହଞ୍ଚ, ଆଉ ଯୋଉଠି କହିଲେ ଗଲୁ ଯେ ଯାଇ କେନ୍ଦ୍ରାପଡ଼ା ଯାଇ ଦେଖା କଲୁ, ଯୋଉଠି କହିଲେ ଦେଖିଲା ବେଳକୁ ପୋଲ ନାହିଁ। ଆଜି ଦୀର୍ଘ 20 ବର୍ଷ ହେଲାଣି ପୋଲ ରହିଛି ନାହିଁ। 1500 ଲୋକ କି 2000 ଲୋକ ଅଛୁ, ଯୋଉ ହଇରାଣ ହଉଛୁ। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, କେତେ ପଢିବାକୁ ଯାଉଛନ୍ତି, କେତେ ରହୁଛନ୍ତି ଘରେ। ତେଣୁ କେମିତି ଭଲ ଭାବରେ ଆମେ ଚଳିମୁ? ପୋଲ ଖଣ୍ଡ ହେଲେ ସେତିକି ସରକାର କେମିତି କରିବେ ମୋର ଅନୁରୋଧ। ଏବେ 30 ବର୍ଷ ହେଲାଣି ଆମେ ବିଜେଡିଟାକୁ ପୁରା ଭରସା କରିଥିଲୁ ଯେ ସେ ଆମକୁ ଆମ ପ୍ରସ୍ତାବ ଦେବ, ସେ ଜବାବ ଦେଇଥିଲା ନିଶ୍ଚିତ ମୁଁ କରିଦେବି। 25 ବର୍ଷ ଶାସନ କଲା, ଆମକୁ ସଭା ଶେଷ ପରେ ହେଇପାରିଲା ନା। ମୁଁ ତା ସାଙ୍ଗରେ ବିଜେପି ପ୍ରତାପ ସାଙ୍ଗରେ ବି କଥାବାର୍ତ୍ତା କରିଥିଲି। ବୋଲି ବାବା ଆମକୁ ଜବାବ ଦେବ କ'ଣ ହେଲା? ସେ ଆମକୁ ଉତ୍ତର କ'ଣ କଲା ଯେ ତମେ ଗାଁ ସାରା ସମସ୍ତେ ଭୋଟ ଦେଲେ ଆମେ ଯାଇ ଦମୁ। ସେଇଟା ବାବା ସମ୍ଭବ ନୁହଁ। ଆମେ 50ରୁ ଅଧିକା 75 ଦେଇପାରିବୁ, ସମ୍ପୂର୍ଣ୍ଣଟା କହିପାରିବୁ ନାହିଁ। ବାବା ଟିକେ ଚେଷ୍ଟା କର, ନଦେଲେ ହବନି। ଗାଁରେ ଗୋटे ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି। ମାତ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବା ବିଦ୍ୟାଳୟରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ସେମିତି ଜଳ ଯୋଗାଣ ପାଇଁ ସୋଲାର ଟ୍ୟୁବୱେଲକୁ ଟାଙ୍କି ସହିତ ସଂଯୋଗ କରାଯାଇଛି। ମାତ୍ର 6 ମାସରୁ ଊର୍ଦ୍ଧ୍ବ ହୋଇଯିବ ସେ ସବୁ ଅଚଳ। ଘରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆମେ ସକାଳେ 6ଟାରୁ ଏପଟକୁ ଘାଟ ପାରିକି ଆସୁଛୁ, ସନ୍ଧ୍ୟା 8ଟାରେ ପୁଣି ଘାଟ ବନ୍ଦ। ୟା ଭିତରେ ପୁଣି ସ୍କୁଲ। ଆଉ ଯେତେବେଳେ ରାତି 8ଟା ପରେ ବି ଆମ ଗାଁରେ ଯେତେବେଳେ ଅସୁସ୍ଥ ଲୋକ ଅଛନ୍ତି ସେମାନଙ୍କୁ ବି ଆସିବାକୁ ବହୁତ ଅସୁବିଧା ହଉଛି। ପେଟ୍ରୋଲ ଯେତେବେଳେ ରେଟ୍ ହେଲାଣି, ସେ ଘାଟ ପଇସା ବି ଦେବାର ଆମେ ଏତେ ସାମର୍ଥ୍ୟ ହେଉନି। ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କୁ ଆମକୁ ଗାଁରେ ଗୋଟେ ପୋଲ କରିଦିଅନ୍ତୁ। ଘାଟିଆକୁ ଘାଟ ଦେଇକି ପାଉଣା ଦେଇକି ଆମେ ପନ୍ଥାଗତ ଯୁଗର ନାତି ନାତୁଣୀ ଆଉ କେହି ବାହା ହେବେ ନା। ପୋଲ ନାହିଁ, ଆଉ ଘାଟ ପାରିଆ କେହି ମଙ୍ଗୁନାହାନ୍ତି। ଆଉ ସବୁଠୁ ବଡ ସମସ୍ୟା ହେଲାଣି ବର୍ତ୍ତମାନ ଆମ ଗାଁକୁ କେହି ଝିଅ ଦଉନାହାନ୍ତି। କାରଣ ହେଲା କିଛି ନଈପାରି ବୋଲି କେହି ଦଉନାହାନ୍ତି। କିଛି ନଈପାରି ଆମେ ମେଡିକାଲ ଫେଡିକାଲ କେମିତି କଣ ଭଲ ମନ୍ଦ, ଆମ ଝିଅର କଣ ଭଲ ମନ୍ଦ ହେଲା, ଇଏ ହେଲା, ଆମେ କେମିତି କଣ ନଈ ଇଏ କରିବୁ ରାତି ଅଧରେ। ତେଣୁ ପ୍ରବଳ ଅସୁବିଧା ହେଉଛି। ଏଇ ହେଲା ସବୁଠୁ ବଡ ସମସ୍ୟା। ତେଣୁ ଆମର ବର୍ତ୍ତମାନ ଯୋଉ ସରକାର ଆସିଛନ୍ତି, ତେଣୁ ଆମର ତାଙ୍କ ପ୍ରତି ବହୁତ ଆଶା ଅଛି, ଆଉ ମାନେ ଉତ୍ସାହ ବି ଅଛି କି ଯେ ସରକାର କିଛି ଆମର ସମସ୍ୟା ପ୍ରତି ଧ୍ୟାନ ଦେବେ, ଆଉ ଆମ ଗାଁକୁ ଗୋଟେ କଂକ୍ରିଟ ପୋଲର ବନ୍ଦୋବସ୍ତ କରିବେ। ରାସ୍ତା ବ୍ରିଜ କଥା ଛାଡ଼ନ୍ତୁ, ପ୍ରଶାସନ ଆଜି ଯାଏଁ ଘାଟ ପାର ହେବା ପାଇଁ କିଛି ବ୍ୟବସ୍ଥା କଲେ ନାହିଁ। ଫଳରେ ବର୍ଷକୁ ଘର ପିଛା 2000 ଟଙ୍କା ସଂଗ୍ରହ କରି ଘାଟରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ମାତ୍ର ନା ପ୍ରଶାସନ ସମସ୍ୟାର ସମାଧାନ କରୁଛନ୍ତି ନା ସ୍ଥାନୀୟ ପ୍ରତିନିଧି। ତେବେ ନୂଆ ସରକାର ଆସିବା ପରେ ଅଞ୍ଚଳବାସୀଙ୍କ ମନରେ ପୁଣି ବିକାଶର ଆଶା ବାନ୍ଧିଛି। ସମୟ ବଦଳ